ସୁପ୍ରଭାତମ ଭାଇ ଭଉଣୀ ସମସ୍ତଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଟିକି ଟିକି ପଦ୍ୟଟିର ଅଭ୍ୟାସ କରିଥିଲେ। ଆଜି ଏହାର ଭାବାର୍ଥଟିକୁ ବୁଝିବା। ଟିକି ଟିକି ପାଠର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। କବିଙ୍କର ଜନ୍ମ ହୋଇଥିଲା 1885 ମସିହା ବାଣପୁର ଗ୍ରାମରେ। ସେ ଜଣେ ସୁବକ୍ତା, ସୁଲେଖକ ଏବଂ ସୁଖ୍ୟାତି ସମ୍ପନ୍ନ ବ୍ୟବସ୍ଥାପକ ଥିଲେ। ତାଙ୍କର ଲେଖା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଛୋଟ ଜିନିଷରୁ ବଡ଼ ଜିନିଷର ସୃଷ୍ଟି, ତେଣୁ ଟିକି ଅର୍ଥାତ୍ ଛୋଟ ଜିନିଷର କେତେ ମହତ୍ତ୍ୱ ରହିଛି ସେ ବିଷୟରେ ସମାଜକୁ ଅବଗତ କରାଇବା ପାଇଁ ସେ ଏହି କବିତାଟିକୁ ଲେଖିଛନ୍ତି। ତ କବିତାଟିର ପ୍ରଥମ ପଦଟିକୁ ଦେଖ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି, ଏହାର ଅର୍ଥ ହେଲା ଛୋଟ ଛୋଟ। ଟୋପା ଅର୍ଥ ବିନ୍ଦୁ। ସିନ୍ଧୁ କହିଲେ ସମୁଦ୍ର। ଅସଂଖ୍ୟ ଅର୍ଥ ବହୁ ସଂଖ୍ୟାରେ, ଯାହାକି ଗଣି ହେବ ନାହିଁ। ତୁମେମାନେ ସମସ୍ତେ ବର୍ଷା ଜଳ ଦେଖିଥିବ। ବର୍ଷା ହେବା ସମୟରେ ଆକାଶରୁ କିପରି ବୁନ୍ଦା ବୁନ୍ଦା ହୋଇ ଜଳବିନ୍ଦୁ ପଡ଼େ, ସେ ଜଳବିନ୍ଦୁ ଦେଖିବାକୁ କେତେ ଛୋଟ ହେଲେ ମଧ୍ୟ ତାହା ସମୁଦ୍ର ସୃଷ୍ଟି କରିଥାଏ। ଯେମିତି ସେଇ ଜଳବିନ୍ଦୁ ଯେତେବେଳେ ସମୁଦ୍ର ହୋଇଯାଏ, ତାହା ଆଉ ଆମ ଆଖିକୁ ଦେଖାଯାଏ ନାହିଁ। ତେଣୁ ଏଠାରେ କବି ସେଇ କଥାଟିକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ଟିକି ଟିକି ଅସଂଖ୍ୟ ଜଳବିନ୍ଦୁର ସମାହାରରେ ସମୁଦ୍ରର ସୃଷ୍ଟି ହୋଇଛି। ତେଣୁ ସେହି ଜଳବିନ୍ଦୁର ଆକାର ଏତେ ଛୋଟ ଯେ ତାହା ଆମ ଆଖିକୁ ଦେଖାଯାଏ ନାହିଁ। ଏବେ କବିତାଟିର ଦ୍ୱିତୀୟ ପଦକୁ ଦେଖିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଟିକି ଟିକି ଧୂଳି କଣିକା। ଧୂଳି କଣିକା କହିଲେ ଧୂଳିର କ୍ଷୁଦ୍ର ଅଂଶ। କଣିକା ଅର୍ଥ କ୍ଷୁଦ୍ର ଅଂଶ। ଧୂଳି କଣିକାରେ ଏଇ ପୃଥିବୀ ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଧରା, ଧରା ଅର୍ଥ ପୃଥିବୀ, ଯାହା ଉପରେ ଆମେ ସମସ୍ତେ ବାସ କରୁଛୁ। ଏଇ ବିରାଟ ପୃଥିବୀ ପୃଷ୍ଠରେ କେତେ କ'ଣ ରହିଛି, ଯେମିତି ପାହାଡ଼, ପଡ଼ିଆ, ନଗର ଇତ୍ୟାଦି। ଛୋଟ ଛୋଟ ଧୂଳିକଣାକୁ ନେଇ ପୃଥିବୀର ସୃଷ୍ଟି ହୋଇଛି। ତମେ ସମସ୍ତେ ଦେଖିଥିବ, ଏ ପୃଥିବୀର ଚାରିଆଡ଼େ ଆମକୁ ଧୂଳି ମାଟି ଦେଖାଯାଏ। ପାହାଡ଼, ପଡ଼ିଆ, ନଗର ସବୁ ପୃଥିବୀରେ ଅବସ୍ଥିତ, ଅର୍ଥାତ୍ ପୃଥିବୀର ଅଂଶବିଶେଷ। ଏଗୁଡ଼ିକ ହେଉଛନ୍ତି ପୃଥିବୀର ଗୋଟିଏ ଗୋଟିଏ ଉପାଦାନ। ତେଣୁ ସମସ୍ତେ ସେହି ଧୂଳିକଣାର ଉପାଦାନରେ ଗଢ଼ା ହୋଇଛନ୍ତି। ତୁମେ ସମସ୍ତେ ଦେଖିଥିବ, ବାସ୍ତବରେ ସମସ୍ତ ସଂସାର ଧୂଳିରୁ ହିଁ ସୃଷ୍ଟି ହୋଇଛି। ଏବେ ତୃତୀୟ ପଦଟିକୁ ଦେଖିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ବନ, ବନର ଅର୍ଥ ହେଲା ଜଙ୍ଗଲ। ଲୋକହିତ, ଲୋକହିତ କହିଲେ ଲୋକଙ୍କର ମଙ୍ଗଳ। ସାଧୁଛି, ସାଧୁଛି କହିଲେ ସାଧନ କରୁଛି, ଯୋଗାଇ ଦେଉଛି, ଅର୍ଥାତ୍ ଲୋକଙ୍କର ମଙ୍ଗଳ ପାଇଁ ସେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଉଛି। ତୁମେ ସମସ୍ତେ ଜଙ୍ଗଲ ଦେଖିଥିବ। ଏଇ ଦେଖ, ଜଙ୍ଗଲରେ କେତେ ଗଛ ଥାଏ, ନାଇଁ ତ? ଏହି ଜଙ୍ଗଲରେ କ'ଣ ହୁଏ ନା, ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ରହିଛି। ସେହି ଅନେକ ଗୁଡ଼ିଏ ଗଛକୁ ନେଇ ଜଙ୍ଗଲର ସୃଷ୍ଟି। ଏହି ଗଛ ଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ। ଏହି ଜଙ୍ଗଲରେ ଭରି ରହିଥିବା ବହୁ ମୂଲ୍ୟବାନ ପଦାର୍ଥ ଲୋକମାନଙ୍କର ଉପକାର ସାଧନ କରିଥାଏ, ଅର୍ଥାତ୍ ଅନେକ ଉପକାରରେ ଲାଗିଥାଏ। ଯେପରି ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସ, ଔଷଧ ପାଇଁ ଉପକରଣ, ବାୟୁ, ବର୍ଷା ଇତ୍ୟାଦି ଆବଶ୍ୟକୀୟ ଉପାଦାନ ସବୁ ଯୋଗାଇ ଦେଇଥାଏ। ଅର୍ଥାତ୍ ନିଜର ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କର ମଙ୍ଗଳ ନିମନ୍ତେ ବିତରଣ କରିଦେଇଥାଏ, ବାଣ୍ଟି ଦେଇଥାଏ। ତେଣୁ ଏଠାରେ କବି ଏହି ପଦଟିକୁ ଏଇଭଳି ବର୍ଣ୍ଣନା କରିଛନ୍ତି ଯେ ଗୋଟି ଗୋଟି ପରା କେତେ ଗଛରେ ତିଆରି ବନ ହୋଇଛି ଏବଂ ସେ ଲୋକମାନଙ୍କର ମଙ୍ଗଳ ସାଧନ ପାଇଁ ତା'ର ସବୁ ଧନ ବାଣ୍ଟି ଦେଉଛି ବୋଲି କହିଛନ୍ତି। ତ ଆଜି ପାଇଁ ଏତିକି। ତୁମମାନଙ୍କୁ କେତେ ଗୁଡ଼ିଏ ବ୍ୟାକରଣ ଦିଆଯାଉଛି, ସେଗୁଡ଼ିକ ଲେଖିବ ଏବଂ ଗୃହ କାର୍ଯ୍ୟ କରିବ। ଠିକ୍ ଅଛି, ଧନ୍ୟବାଦ।